ଆମ ନ୍ୟୁଜ୍ ଟିଭିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର 12 ମାର୍ଚ୍ଚ ମଙ୍ଗଳବାର, ଆଜିର ଆମର ଟପ୍ ନ୍ୟୁଜ୍କୁ ନେଇ ଆମେ ଆସିଛୁ। ଆଜି ମିଳିବ କାଳିଆ ଟଙ୍କା, 2000ରୁ ଉର୍ଦ୍ଧ୍ୱ ଟଙ୍କା ମିଳିବ। ଏନ୍ଡିଏର 400 ନାରା ଫଳପ୍ରଦ ହେବ କି? ବିଜେଡି ବିଜେପି ମେଣ୍ଟ ହେଲେ କାହାକୁ ମିଳିବ ଫାଇଦା? ଚାଲନ୍ତୁ, ଏଇସବୁ ଖବରକୁ ନେଇ ଆମେ ଆଣିଛୁ କେତେ ଗୁଡ଼ିଏ ଖବର ଆପଣଙ୍କୁ, ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଏଇ ଖବର ଭଲ ଲାଗେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, ଅଗ୍ନି 5 ମିସାଇଲର ସଫଳ ପରୀକ୍ଷଣ। ମିଶନ ଦିବ୍ୟାସ୍ତ୍ର ସଫଳ ପରୀକ୍ଷଣ ପାଇଁ ଡିଆର୍ଡିଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଅପରାହ୍ନରେ ଟ୍ୱିଟ୍ କରି ମୋଦି ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ମିଶନ ଦିବ୍ୟାସ୍ତ୍ର ପାଇଁ ଡିଆର୍ଡିଓ ବୈଜ୍ଞାନିକ ଉପରେ ଆମର ଗର୍ବ। ଏମ୍ଆଇଆର୍ଭି ଜ୍ଞାନ କୌଶଳ ସହ ନିର୍ମାଣ ହୋଇଥିବା ଏହି ମିସାଇଲର ସଫଳ ପରୀକ୍ଷଣ ହେଇଛି। ସ୍ୱଦେଶୀ ରୂପେ ବିକଶିତ ହୋଇଥିବା ଅଗ୍ନି 5 ମିସାଇଲର ପ୍ରଥମ ଉଡ଼ାଣ ସଫଳ ହେଇଛି ବୋଲି ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବରଟି ଚାଲନ୍ତୁ ଶୁଣିବା। ବାସ୍ତବ ରୂପ ନେଲା ସିଏଏ, ଜାରି ହେଲା ବିଜ୍ଞପ୍ତି। ଦୀର୍ଘ 5 ବର୍ଷ ତଳୁ ଆଇନରେ ପରିଣତ ହୋଇ ସାରିଥିବା ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏର ବାସ୍ତବ ରୂପ ନେଇଛି। ଠିକ୍ 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏହାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସିଏଏର ବ୍ୟବସ୍ଥିତ ହୋଇଥିବା ଆଇନ ସାର୍ବଜନୀନ କରାଯାଇଛି। ଏ ନେଇ ମନ୍ତ୍ରାଳୟର ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ରହି କରିଛନ୍ତି। ଏହାର ଅର୍ଥ ଆଜିଠାରୁ ଦେଶରେ ସିଏଏ ଲାଗୁ ହୋଇଛି। ଏଣିକି ଭାରତରେ ଶରଣାର୍ଥୀ ଜୀବନ କାଟୁଥିବା ଅନ୍ୟ ଦେଶର ଲୋକମାନେ ନାଗରିକତା ପାଇପାରିବେ। କେବଳ ମୁସଲମାନଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଭାରତର ସରକାର ନାଗରିକ ଦେବା 5 ବର୍ଷ ତଳେ, ଅର୍ଥାତ୍ 2019ରେ ସିଏଏ ଲୋକସଭା ଓ ରାଜ୍ୟସଭାରେ ପାରିତ ହେବା ପରେ ଆଇନରେ ପରିଣତ ହୋଇଥିଲା। ତଥାପି ଏଥିରେ କ'ଣ ସବୁ ନିୟମ ରହିବ, ସେ କଥା କେନ୍ଦ୍ର ସରକାର ପ୍ରସ୍ତୁତ କରି ନଥିଲେ। ଏବେ ସରକାର ସିଏ ନିୟମ ପ୍ରଣୟନ କରିଛନ୍ତି। ବିଜ୍ଞପ୍ତି, ସରି, ବାସ୍ତବ ରୂପ ନେଲା ସିଏଏ। ବିଜ୍ଞପ୍ତି ଅନୁସାରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ଧାର୍ମିକ ନିର୍ଯାତନା ସହି ନପାରି ଭାରତରେ ଶରଣାର୍ଥୀ ଜୀବନ କାଟୁଥିବା ଲୋକମାନଙ୍କୁ ତତ୍କାଳ ବା ଫାଷ୍ଟଟ୍ରାକ୍ ନିୟମ ଆଧାରରେ ଭାରତର ନାଗରିକ ପ୍ରଦାନ କରାଯିବା। 2014 ଡିସେମ୍ବର 31 ପୂର୍ବରୁ ଭାରତରେ ଥିବା ମୁସଲିମକୁ ଛାଡ଼ି ଅନ୍ୟ ଦେଶର ନାଗରିକକୁ ସରକାର ନାଗରିକତା ପ୍ରଦାନ କରିବେ। ସେହିପରି ଗତ ବର୍ଷ ଭାରତରେ ରହୁଥିବା ଶରଣାର୍ଥୀ ଓ ଗତ 14 ବର୍ଷ ମଧ୍ୟରେ 5 ବର୍ଷ ଭାରତରେ ଜୀବନ କାଟୁଥିବା ଲୋକଙ୍କୁ ମଧ୍ୟ ନାଗରିକତା ଦିଆଯିବ। ଆଇନରେ ଆସାମ, ମେଘାଳୟ, ମିଜୋରାମ ଓ ତ୍ରିପୁରା ଆଦିବାସୀ ଅଞ୍ଚଳକୁ ବାଦ୍ ଦିଆଯାଇଛି। କେନ୍ଦ୍ରର କ୍ଷମତାସୀନ ବିଜେପି ସରକାର ମୁସଲିମକୁ ଛାଡ଼ି ଭାରତରେ ଶରଣାର୍ଥୀ ଜୀବନ କାଟୁଥିବା ସବୁ ଧର୍ମର ଲୋକମାନଙ୍କୁ ନାଗରିକତା ପ୍ରଦାନ କରିବାକୁ ନାଗରିକତ୍ୱ ସଂଶୋଧନ ଆଇନକୁ ସିଏଏ ଆଣିଥିଲେ। ବିଶେଷ କରି ବାହାରେ ରାଷ୍ଟ୍ରରେ ଧାର୍ମିକ ଓ ଆକ୍ରୋଶରେ ଶିକାର ହେଉଥିବା ହିନ୍ଦୁମାନଙ୍କୁ ଭାରତର ନାଗରିକତା ଦେବା ପାଇଁ ସିଏଏ ଲାଗୁ ହେବା ବୋଲି କୁହାଯାଇଥିଲା। କେନ୍ଦ୍ରର ମୋଦି ସରକାର ଡିସେମ୍ବର 2019ରେ ଏହି ଆଇନ ଆଣିଥିଲେ। ଏହି ଆଇନ ଅନୁଯାୟୀ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ନିର୍ଯାତିତ ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନଙ୍କୁ ଭାରତରେ ନାଗରିକତ୍ୱ ପ୍ରଦାନ କରିବାରେ ବ୍ୟବସ୍ଥା ରହିଛି। ତେବେ ମୁସଲମାନ ସମ୍ପ୍ରଦାୟ କାହିଁକି ଏହି ଆଇନରେ ରଖାଯାଇନି ବୋଲି ବିରୋଧୀ ପ୍ରଶ୍ନ କରି ସରକାରଙ୍କୁ ଘେରିଥିଲେ। ଚାଷୀଙ୍କ ପାଇଁ ଗୋଟିଏ ନୂଆ ସୁଯୋଗ ଆଣିଛନ୍ତି ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସାର୍। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା କାଳିଆ ଟଙ୍କା କିସ୍ତି। ଚାଷୀଙ୍କୁ ମିଳିଲା କାଳିଆ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟରୁ ହସ୍ତାନ୍ତର କରିଛନ୍ତି। 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। 18 ଲକ୍ଷରୁ ଅଧିକ ଭୂମିହୀନ କୃଷକଙ୍କ ପରିବାର 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲନ୍ତୁ ଶୁଣିବା, ଅଲ୍ ଅଲ୍ ଟାଇମ୍ ହାଇ ସ୍ତରରେ ପହଞ୍ଚିଲା ସୁନା ଦର। ବଜାରରେ ବିଶେଷଜ୍ଞ କହିଲେ ଆଗକୁ ଏହାର ଆହୁରି ବଢ଼ିବ। ଆଜି ଅର୍ଥାତ୍ 12 ମାର୍ଚ୍ଚରେ ସୁନା ଦରର ଅଲ୍ ଟାଇମ୍ ହାଇ ସ୍ତରରେ ପହଞ୍ଚିଛି। ଭାରତ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ଏକ ଅନୁଯାୟୀ 10 ଗ୍ରାମ ସୁନାର ମୂଲ୍ୟ 680 ଟଙ୍କା ବୃଦ୍ଧି ପାଇ 65,635 ଟଙ୍କାରେ ପହଞ୍ଚି ଯାଇଛି। ଏହା ପୂର୍ବରୁ ମାର୍ଚ୍ଚ 7ରେ ସୁନାର ଦର ପ୍ରଥର 65,000 ଟପିଥିଲା। କେବଳ ସୁନା ନୁହେଁ, ଆଜି ରୂପା ଦରର ମଧ୍ୟ ବୃଦ୍ଧି ଘଟିଛି। ଏହା 274 ଟଙ୍କା ମହଙ୍ଗା ହୋଇଛି। କିଲୋଗ୍ରାମ ପ୍ରତି 72 ଟଙ୍କା 539 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ରୂପାର ମୂଲ୍ୟ 72 ଟଙ୍କା 265 ଟଙ୍କା ଥିଲେ। ତେବେ 2023 ଡିସେମ୍ବର 4ରେ ରୂପାର ମୂଲ୍ୟ ଅଲ୍ ଟାଇମ୍ ହାଇ 77 ଟଙ୍କା 73ରେ ପହଞ୍ଚିଥିଲା। ତେବେ ସୁନା ଦର ବଢ଼ିବାର ପଛରେ ଚାରି ମୁଖ୍ୟ କାରଣ ହେଉଛି: 1, 2024ରେ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା। 2, ବିବାହ ଋତୁରେ ସୁନାର ଚାହିଦା ବୃଦ୍ଧି। 3, ଡଲାରର ଇଣ୍ଡେକ୍ସରେ ଦୁର୍ବଳତା। 4, ବିଶ୍ୱର ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସୁନା କିଣାଯିବା। ତେବେ ଚଳିତ ମାର୍ଚ୍ଚ ମାସରେ ସୁନା ରୂପା ମୂଲ୍ୟରେ ଅତ୍ୟଧିକ ବୃଦ୍ଧି ଘଟିଛି। ମାର୍ଚ୍ଚ 1ରେ ସୁନା 10 ଗ୍ରାମ ପ୍ରତି 62,592 ଟଙ୍କା ଥିଲା, ଯାହା 11 ମାର୍ଚ୍ଚରେ 65,635 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ମାତ୍ର 10 ଦିନରେ ମୂଲ୍ୟ 3,043 ଟଙ୍କାର ବୃଦ୍ଧି ପାଇଛି। ସେହିପରି ରୂପା କିଲୋ ପ୍ରତି 69,997ରୁ 72,539 ଟଙ୍କାରେ ପହଞ୍ଚି। ଅନ୍ୟପକ୍ଷରେ ବଜାରରେ ବିଶେଷଜ୍ଞ ଅନୁସାରେ ସୁନା ଦର ଚଳିତ ବର୍ଷ ଶେଷ ସୁଦ୍ଧା 70,000 ଟପି ଯାଇପାରେ। ସେହିପରି ରୂପା ବି 75,000 ଛୁଇଁପାରେ ବୋଲି ବିଶେଷଜ୍ଞ ମତରେ ମତ। ଚାଲନ୍ତୁ, ଅନ୍ୟ ଏକ ରାଜନୀତି ଖବରକୁ ଜାଣିବା। 400 ସଂଖ୍ୟା ଛୁଇଁପାରିବ ନାହିଁ ଏନ୍ଡିଏ, ସର୍ଭେ ଆସିଲା। 2024 ସର୍ଭେ ନିର୍ବାଚନ ପୂର୍ବରୁ କରାଯାଇଥିବା ସର୍ଭେରେ ଆଶ୍ଚର୍ଯ୍ୟଜନକ ଫଳାଫଳ ପ୍ରକାଶ ପାଇଛି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ସହଯୋଗୀ ଦଳ ପାଇଁ 400ଟି ଆସନ ପାଇବା ଅତ୍ୟନ୍ତ କଷ୍ଟକର ହେବା। ତେବେ ସର୍ଭେ ଅନୁଯାୟୀ ଭାରତୀୟ ଜନତା ପାର୍ଟି ପୁରା ସଂଖ୍ୟାଗରିଷ୍ଠତା ସହ ସରକାର ଗଠନ କରିପାରେ ସଫଳ ହେବା। ସର୍ଭେର ଏହାର ମଧ୍ୟ ଜଣାପଡ଼ିଛି ଯେ 2019 ତୁଳନାରେ ଶାସନ ଏନ୍ଡିଏ ମିଳିତ ମଞ୍ଚର ଆସନ ବୃଦ୍ଧି ପାଇବ, କିନ୍ତୁ 400ଟି ସିଟ୍ ଜିତିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱପ୍ନକୁ ପୂରଣ କରିବା କଷ୍ଟକର। ଟାଇମ୍ସ now ଓ ଇଟିଜି ରିସର୍ଚ୍ଚ ସର୍ଭେରେ ଶାସକ ଏନ୍ଡିଏ ସହଯୋଗୀ ଦଳକୁ ପ୍ରାୟ 400ଟି ଆସନ ଦିଆଯାଇଛି। ଏଥିସହିତ ବିରୋଧୀ ଦଳର ମିଳିତ ମେଣ୍ଟକୁ 100ରୁ ଅଧିକ ସିଟ୍ ଦିଆଯାଇଛି। ଏହି ଦୁଇଟି ମିଳିତ ମିଳିତ ବ୍ୟତୀତ କଂଗ୍ରେସ ପାର୍ଟିକୁ 2021, 2022 21ଟି, 22ଟି ସିଟ୍ ଆସନ ଦିଆଯାଇଛି। ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର 10ରୁ 11ଟି ସିଟ୍ ପାଇବ ବୋଲି ଆଶା କରାଯାଉଛି। 11ଟି, 15ଟି ଆସନ ଅନ୍ୟ ଦଳ ଏବଂ ସ୍ୱାଧୀନ ବିଧାୟକ ନିକଟକୁ ଯାଇପାରେ। ସର୍ଭେରୁ ଜଣାପଡ଼ିଛି ଯେ ଭାରତୀୟ ଜନତା ପାର୍ଟିର ଆସନ ବୃଦ୍ଧି ପାଇବାରେ ଏହି ଦଳ 333, 363 ସିଟ୍ ପାଇପାରିବ। ଏଥି ସହିତ କଂଗ୍ରେସ ପାଇଁ 50ଟି ସିଟ୍ ଜିତିବା ମଧ୍ୟ କଷ୍ଟସାଧ୍ୟ ହେବା। କଂଗ୍ରେସକୁ 28ରୁ 48ଟି ଆସନ ମିଳିବ ବୋଲି ଆଶା କରାଯାଇଛି। କଂଗ୍ରେସର ସହଯୋଗୀ ଡିଏମ୍କେ 24, 28ଟି ଆସନ ପାଇପାରିବେ। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ 17ଟିରୁ 21ଟି ଆସନ ପାଇପାରିବେ। ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି 5ଟି ସିଟ୍ ପାଇପାରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଏନ୍ଡିଏ ମିଳିତ ମଞ୍ଚ ପାଇଁ 400ରୁ ଅଧିକ ସିଟ୍ ଜିତିବାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ସେ କହିଥିଲେ ଯେ ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଅତି କମ୍ରେ 370ଟି ଆସନ ଜିତିବାକୁ ପଡ଼ିବ। ସର୍ଭେରେ ଭାଜପା ଏହି ଆକଳନକୁ ଛୁଇଁ ପାରିବ ନାହିଁ। ଭାଜପା ସର୍ବାଧିକ 363ଟି ଆସନ ପାଇବ ବୋଲି ଆଶା କରାଯାଉଛି। ଯଦି ଭାଜପା 370ଟି ସିଟ୍ ପାଇପାରେ ସଫଳ ହୁଏ, ତେବେ ଏନ୍ଡିଏ ମିଳିତ ମଞ୍ଚ ସହଜରେ 400ଟି ସିଟ୍ ମାର୍କ ଅତିକ୍ରମ କରିବ। ଓଡ଼ିଶାକୁ ମିଳିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଙ୍ଗଳବାର ଗୁଜୁରାଟ ଏବଂ ରାଜସ୍ଥାନ ଗସ୍ତ କରିବେ। ଏହି ସମୟ ମଧ୍ୟରେ ସେ 85 ହଜାର କୋଟି ଟଙ୍କାର ମୂଲ୍ୟର ରେଳ ପ୍ରକଳ୍ପ ଭିତ୍ତି ପ୍ରସ୍ତର ପ୍ରସ୍ଥାନ କରିବେ। ଏହି ପ୍ରକଳ୍ପ ଗୁଡ଼ିକ ରାଜସ୍ଥାନର ପୋଖରାନ ଓ ଅହମ୍ମଦାବାଦ ଓ ଗୁଜୁରାଟର ସାବରମତୀରେ ରହିଛି। ଏହା ବ୍ୟତୀତ ପିଏମ୍ ମୋଦି ମଧ୍ୟ ସେହି ଦିନ 10ଟି ନୂଆ ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ଲୋକାର୍ପଣ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଚାରିଟି ବନ୍ଦେ ଭାରତ ଟ୍ରେନ୍ର ସମ୍ପ୍ରସାରଣ ମଧ୍ୟ କରିବେ ବୋଲି ସୂଚନା କରିଛନ୍ତି। ଶୁଭାରମ୍ଭ ହେବାକୁ ଥିବା 10ଟି ନୂତନ ବନ୍ଦେ ଭାରତ ଟ୍ରେନ୍ ହେଉଛି ଅହମ୍ମଦାବାଦରୁ ମୁମ୍ବାଇ ସେଣ୍ଟ୍ରାଲ, ସିକନ୍ଦରାବାଦରୁ ବିଶାଖାପଟ୍ଟନମ, ମହୀଶୂର ଡକ୍ଟର ଏମ୍.ଜି.ଆର୍ ସେଣ୍ଟ୍ରାଲ, ପାଟନାରୁ ଲକ୍ଷ୍ନୌ, ନ୍ୟୁ ଜଲପାଇଗୁଡ଼ିରୁ ପାଟନା, ପୁରୀରୁ ବିଶାଖାପାଟଣା, ଲକ୍ଷ୍ନୌରୁ ଦେହରାଡୁନ, କଲବୁର୍ଗିରୁ ସାର୍ ଏମ୍ ବିଶ୍ୱେଶ୍ୱରାମ ଟର୍ମିନାଲ ବେଙ୍ଗଲୁରୁ, ରାଞ୍ଚିରୁ ବାରାଣାସୀ, ଖଜୁରାହୋ ଦିଲ୍ଲୀ ମଧ୍ୟରେ ଚଳାଚଳ କରିବା। ଏହା ବ୍ୟତୀତ ଚାରୋଟି ବନ୍ଦେ ଭାରତ ଟ୍ରେନ୍କୁ ସମ୍ପ୍ରସାରଣ କରାଯିବ। ଅହମ୍ମଦାବାଦରୁ ଜାମନଗରରେ ବନ୍ଦେ ଭାରତ ଦ୍ୱାରକା ପର୍ଯ୍ୟନ୍ତ, ଅଜମେର ଦିଲ୍ଲୀ ସରାଇ ରୋହିଲା ବନ୍ଦେ ଭାରତ ଟ୍ରେନ୍କୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ, ଗୋରଖପୁର ଲକ୍ଷ୍ନୌ ବନ୍ଦେ ଭାରତ ଟ୍ରେନ୍ ସ୍ୱରାଜ୍ୟ ଏବଂ ସେହିପରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି 12 ତାରିଖରେ ଅହମ୍ମଦାବାଦରେ ରେଳବାଇ workshop, loco shed, freight line, coaching depot, Phaltan Sabarmati ନୂଆ ରେଳବାଇ ଇଲେକ୍ଟ୍ରିକାଲ ଟ୍ରାକ୍ସ ଅପଗ୍ରେଡ୍। ବିଜେଡ଼ି ମୁଖ୍ୟ ପୁଣି ଗୋଟିଏ ସମାଚାର। ବିଜେଡ଼ି ବିଜେପି ମେଣ୍ଟ ହେଲେ କାହାକୁ ମିଳିବ ଫାଇଦା? ମେଣ୍ଟ ନେଇ ଚାଲିଛି ଅଙ୍କ କଷା। ବୁଝାମଣା ହେଲେ କିଏ ପାଇବ ଫାଇଦା? ବିଜେଡି ବିଜେପି ମେଣ୍ଟକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିପାରିନି। କୁହାଯାଇଛି ମେଣ୍ଟର ଫଇସଲା ଦିନେ ଦୁଇ ଦିନ ଭିତରେ ଆସିପାରେ। କିନ୍ତୁ ସୋସିଆଲ ମିଡ଼ିଆ, ରାଜନୈତିକ ମହଲ ଓ ଚା ଖଟିରେ ଚାଲିଛି ମେଣ୍ଟର ଚର୍ଚ୍ଚା। ମେଣ୍ଟ ହେଲେ କିଏ ଲାଭ ରହିବ ଆଉ କିଏ କ୍ଷତି ରହିବ, ତାର ଚାଲିଛି ହିସାବର। ତେବେ ନଜର ପକାନ୍ତୁ, 2009ରେ ଯେତେବେଳେ ମେଣ୍ଟ ଭାଙ୍ଗିଥିଲା, ସେ ସମୟରେ କ'ଣ ରହିଥିଲା ରାଜନୈତିକ ଦୃଷ୍ଟିକୋଣ। 2009ରେ ବିଜେଡି ପାଇଥିଲା 103 ବିଧାୟକ ସଭା ଆସନ। ଭୋଟ ପ୍ରତିଶତ ଥିଲା 38.86%। 14 ଲୋକସଭା ଆସନରେ ବିଜେଡି ବାଜି ମାରିଥିଲା। 2004ରେ ବିଜେପି 32ଟି ସିଟ୍ ପାଇଥିଲା। 2009ରେ ଏକାକୀ ଲଢ଼ି ମାତ୍ର 6 ଆସନ ପାଇଥିଲେ। ଭୋଟ ପ୍ରତିଶତ 15.505 ଥିଲା। ମେଣ୍ଟ ହେଲେ ବିଜେଡ଼ିର ଲାଭ କ୍ଷତି ହିସାବ, ଅନେକ ଲୋକ ଆସନ ଆସନ ହରାଇବ, ବିଧାନସଭା ଆସନ ବି କମିବ। ଷଷ୍ଠ ଥର କ୍ଷମତାକୁ ଆସିବା ସହଜ ହେବ, ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରିବେ ନବୀନ। ମେଣ୍ଟ ହେଲେ ବିଜେପି ଲାଭ କ୍ଷତି ହିସାବ, ଏନ୍ଡିଏର 400 ନାରା ଫଳପ୍ରଦ ହେବ, ଲୋକସଭାକୁ ଅଧିକ ସଦସ୍ୟ ମିଳିବେ, ତୃଣମୂଳ ସ୍ତରରେ ସଂଗଠନ ପ୍ରଭାବିତ ହେବ। 15 ବର୍ଷ ଧରି ସଂଗଠନ କରିଥିବା ନେତା କରିବେ କ'ଣ ଯଦି ମେଣ୍ଟ ହୁଏ? ତେବେ ଆସନ ବୁଝାମଣା ଭିତରେ କିଏ କେତେ ଆସନ ପାଉଛି, ତାହା ମଧ୍ୟ ସମସ୍ତଙ୍କ ନଜରରେ ରହିଛି। କେଉଁ ବଡ଼ ନେତା ନିରାଶ ହେବେ ଓ କାହାର ରାଜନୈତିକ ଭାଗ୍ୟ ଉଦୟ ହେବ, ତାହା ବି ଚର୍ଚ୍ଚାର ବିଷୟ।